ଉତ୍ତରପ୍ରଦେଶ ପ୍ରତିଦିନ ନୂଆ ନୂଆ କୌଶଳ ଉପଯୋଗ କରି କୋଟିଆ ଦଖଲ କରିବା ଯୋଜନାରେ ବ୍ୟସ୍ତ ଥିବାବେଳେ ଓଡ଼ିଶା ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି ସତ, ମାତ୍ର ନିତୁଆ ଭାବ ପ୍ରଦର୍ଶନ ଆନ୍ଧ୍ରକୁ ସୁହାଉଛି। ଅତେ ବିନା ପ୍ରାମାଣିକ ପ୍ରସ୍ତୁତିରେ ଦ୍ୱିପାକ୍ଷିକ ଆଲୋଚନାର ଶୀର୍ଷକ ଆଉ କ'ଣ ହୋଇପାରେ ବୋଲି ପ୍ରଶ୍ନ କରିଛନ୍ତି ଭାଷା ଓ ସୀମା ପାଇଁ ଲଢ଼େଇ ଜାରି ରଖିଥିବା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଦୁଇ ରାଜ୍ୟର ବିଭିନ୍ନ ବିବାଦର ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି 9 ତାରିଖ ଭୁବନେଶ୍ୱର ଆସୁଛନ୍ତି। 10 ତାରିଖ ସକାଳେ ମୁଦ୍ରିତ ଗଣମାଧ୍ୟମରେ ବୋଧେ ଖବରର ଶୀର୍ଷକ ହେବ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା। ସଚିବ ସ୍ତରୀୟ ବୈଠକରେ ସୀମା ଓ ଜଳ ବିବାଦ ସମ୍ପର୍କୀୟ ସମସ୍ୟା ସମାଧାନ ପାଇଁ ଦୁଇ ରାଜ୍ୟ ଏକମତ। ବାସ୍ତବରେ ଫଳାଫଳ କ'ଣ ହେବ ତାହା ମା ଗଙ୍ଗେଇ ଜାଣନ୍ତି। ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ହୁଏ ସେତେବେଳେ ଉଭୟ ପକ୍ଷ ସେମାନଙ୍କ ବଳିଷ୍ଠ ଯୁକ୍ତି ତଥ୍ୟ ପ୍ରାମାଣିକ ନଥିପତ୍ର ସହିତ ଉପସ୍ଥିତ ରହିବା ବିଧେୟ। ମାତ୍ର ଓଡ଼ିଶାର ଶାସନ ବ୍ୟବସ୍ଥାରେ ଥିବା ଅଣ ଓଡ଼ିଆ ବିଶେଷ କରି ତେଲୁଗୁ ପଦାଧିକାରୀମାନେ ଅନେକ ପ୍ରାମାଣିକ ତଥ୍ୟ ନଷ୍ଟ କରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପ୍ରଦ୍ୟୁମ୍ନ। ସୀମା ପରାମର୍ଶଦାତା କମିଟି ଗଠନ କରି ପ୍ରାମାଣିକ ତଥ୍ୟ ସନ୍ନିବେଶିତ ଦୃଢ଼ ଯୁକ୍ତି ଉପସ୍ଥାପନ ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଅନୁସାରେ ଦ୍ୱିପାକ୍ଷିକ ଆଲୋଚନା କରିବା ପ୍ରସଙ୍ଗରେ ସରକାର ପ୍ରତିକ୍ରିୟା ଶୂନ୍ୟ, ତେଣୁ ଏହି ଆଲୋଚନା ଭିତ୍ତିହୀନ ବୋଲି କହିଛନ୍ତି ପ୍ରଦ୍ୟୁମ୍ନ। ଦୁଇ ରାଜ୍ୟର ବିଭିନ୍ନ ବିବାଦର ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଭୁବନେଶ୍ୱର ଆସୁଛନ୍ତି। ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏହି ସମୟରେ ପୁଣି ଏକ ବିବାଦୀୟ ଚିତ୍ର କୋଟିଆରୁ ଆସିଛି। କୋଟିଆରେ ପୁଣି ପଶିଛି ଆନ୍ଧ୍ର। କୋଟିଆର ବିଭିନ୍ନ ଗାଁରେ ନିଜ କାର୍ଯ୍ୟକ୍ରମ ସମ୍ପର୍କିତ ବିଭିନ୍ନ ହୋର୍ଡିଂ ଲଗାଇଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପୂର୍ବରୁ ଏହି ଘଟଣା ଏକ ନୂଆ ବିବାଦ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।